ଶୁଭ ସନ୍ଧ୍ୟା ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜ୍ ରହିଛି ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ଦିନେ ନୁହେଁ ଏ ବର୍ଷ ଦୁଇ ଦିନ ପାଳନ ହେବ ରାକ୍ଷୀ ପୂର୍ଣ୍ଣିମା, ନ ମାନିଲେ ହୋଇଯିବ ଅନର୍ଥ। ଚଳିତ ବର୍ଷ ରକ୍ଷାବନ୍ଧନ ଗୋଟିଏ ଦିନ ନୁହେଁ ଦୁଇ ଦିନ ପର୍ଯ୍ୟନ୍ତ ପାଳନ କରାଯିବ। ଅଗଷ୍ଟ 30 ତାରିଖରେ ରାକ୍ଷୀ ବାନ୍ଧିବା ଅଶୁଭ ବୋଲି କୁହାଯାଉଛି, ତେଣୁ ଅଗଷ୍ଟ 31 ତାରିଖରେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀମାନେ। ଭାଇ ଭଉଣୀର ପବିତ୍ର ସମ୍ପର୍କ ଏବଂ ଅବିସ୍ମରଣୀୟ ପ୍ରେମର ଦିନକୁ ରକ୍ଷାବନ୍ଧନ ବୋଲି କୁହାଯାଏ। ପ୍ରତିବର୍ଷ ଏ ବର୍ଷକୁ କେବଳ ଗୋଟିଏ ଦିନ ପାଳନ କରାଯାଏ, କିନ୍ତୁ ଚଳିତ ବର୍ଷ ଏହି ପର୍ବ ଦୁଇ ଦିନ ପାଇଁ ପାଳନ କରାଯିବ। ଚଳିତ ବର୍ଷ ଶ୍ରାବଣ ମାସର ପୂର୍ଣ୍ଣିମା ତିଥି ଅଗଷ୍ଟ ମାସର 30 ତାରିଖରେ ପଡ଼ୁଛି, କିନ୍ତୁ କୁହାଯାଉଛି ଯେ ଚଳିତ ବର୍ଷ ଅଗଷ୍ଟ 30ରେ ଭଦ୍ରାଙ୍କ ଛାୟା ରହିଛି। ହିନ୍ଦୁ ଧର୍ମରେ ଏହା ବିଶ୍ୱାସ ରହିଛି ଯେ ଯଦି ଶ୍ରାବଣ ପୂର୍ଣ୍ଣିମା ଦିନ ଭଦ୍ରାଙ୍କର ଛାୟା ରୁହେ, ତେବେ ଭଦ୍ରକାଳ ନ ସରିବା ପର୍ଯ୍ୟନ୍ତ ରାକ୍ଷୀ ବାନ୍ଧି ହେବ ନାହିଁ। ଭଦ୍ରାକାଳ ସରିବା ପରେ ଯାଇ ରାକ୍ଷୀ ବନ୍ଧା ଯାଇପାରିବ। ଭଦ୍ରାକାଳରେ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଅଶୁଭ ବୋଲି କୁହାଯାଏ। ଏଭଳି ପରିସ୍ଥିତିରେ ଚଳିତ ବର୍ଷ 30 ଏବଂ 31 ଅଗଷ୍ଟରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଉ ଖସି ଯାଇପାରିବେନି ସରକାରୀ ଯୋଜନାର ଅଯୋଗ୍ୟ ହିତାଧିକାରୀ, AI ସହାୟତାରେ ଏମାନଙ୍କୁ ଖୋଜି ବାହାର କରିବେ ସରକାର ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 8.0 ତୀବ୍ରତାର ଭୂମିକମ୍ପ ଆସିଲେ ସୁଦ୍ଧା ସୁରକ୍ଷିତ ରହିବ ଅଯୋଧ୍ୟା ରାମ ମନ୍ଦିର, ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରିବ ସ୍ୱତନ୍ତ୍ର ଟେକ୍ନିକ୍ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ବିଭିନ୍ନ ଜିଲ୍ଲାକୁ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବରଗଡ଼, ଦେବଗଡ଼ ଆଦି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ତ ସେହିପରି 11 ତାରିଖରୁ ବର୍ଷାର ପ୍ରଭାବ ବଢ଼ିବ। କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, କନ୍ଧମାଳ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଗୁଆ ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତକୁ ବିଶ୍ୱଗୁରୁ କରାଇବେ ମଧ୍ୟବିତ୍ତ ଶ୍ରେଣୀ, ଦେଶରେ ମଧ୍ୟବିତ୍ତଙ୍କ ସଂଖ୍ୟା 100 କୋଟି ଟପିବ, ସାରା ଦୁନିଆର କମ୍ପାନୀ ଭାରତମୁହାଁ ହେବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଉଚ୍ଚଶିକ୍ଷା ବିଭାଗରେ ଖୋଲିବ ପେନ୍ସନ୍ ସେଲ୍, ବିଭାଗ କାର୍ଯ୍ୟର ସମୀକ୍ଷା କଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ଉଚ୍ଚଶିକ୍ଷା ବିଭାଗରେ ପେନ୍ସନ୍ ସେଲ୍ ଉତ୍ସର୍ଗୀକୃତ ଭାବେ କାର୍ଯ୍ୟ କରିବ, ଯାହାଦ୍ୱାରା କର୍ମଚାରୀମାନେ ଅବସର ଗ୍ରହଣ କରିବା ଦିନ ହିଁ ସେମାନଙ୍କର ପେନ୍ସନ୍ ପାଇବେ। ସମସ୍ତ ବାକି ଥିବା ପେନ୍ସନ୍ କେସ୍ ମଧ୍ୟ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଫଇସଲା ହୋଇପାରିବ। ଏଥିସହିତ ରାଜ୍ୟ ସରକାରଙ୍କର 5G ଉପକ୍ରମ ଅନୁଯାୟୀ ସ୍ୱଚ୍ଛତା ଓ ଆନ୍ତରିକତାର ସହିତ କାର୍ଯ୍ୟ କରିବାକୁ ଉଚ୍ଚଶିକ୍ଷା ବିଭାଗର ଅଧିକାରୀମାନଙ୍କୁ ବିଭାଗୀୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଉତ୍ତର ଭାରତରେ ପ୍ରବଳ ବର୍ଷା, ଦିଲ୍ଲୀ, ନୋଇଡ଼ା ଓ ଗାଜିଆବାଦରେ ବନ୍ଦ ରହିବ ସ୍କୁଲ, ସ୍କୁଲକୁ ନୋଟିସ୍ ପଠାଇଲେ ଦିଲ୍ଲୀ ସରକାର। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ବ୍ୟାପୁଛି ଭାଇରାଲ ଜ୍ୱର ସାଙ୍ଗକୁ ଆଖିଧରା ସଂକ୍ରମଣ, ହସ୍ପିଟାଲରେ ରୋଗୀଙ୍କର ଲମ୍ବା ଲାଇନ୍ ଦେଖିବା ପାଇଁ ମିଳୁଛି, ଆଖିଧରା ଔଷଧ ଓ କଳା ଚଷମାର ଚାହିଦା ବୃଦ୍ଧି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେବଗଡ଼ ମନ୍ଦିରରେ ଶୋଇଥିବା ଅବସ୍ଥାରେ ବୋଲବମ୍ କାଉଡ଼ିଆଙ୍କ ମୃତ୍ୟୁ, ଏଭଳି ଘଟଣା ଘଟିଛି ଦେବଗଡ଼ ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ଝାଡ଼େଶ୍ୱର ମନ୍ଦିରଠାରେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜିଠାରୁ ଦୁଇଦିନିଆ ଅନୁଗୁଳ ଗସ୍ତରେ ଆସୁଛନ୍ତି 5G ସଚିବ VK ପାଣ୍ଡିଆନ। ଏହି ଗସ୍ତ ଅବସରରେ ଜିଲ୍ଲାର 5 ବିଧାନସଭା କ୍ଷେତ୍ରରେ 20 ଅଧିକ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଜଣାପଡ଼ିଛି। ଆଜି ସକାଳ 9 ବେଳେ ପାଣ୍ଡିଆନ ହେଲିକପ୍ଟରରେ ଆସି ଗୋପାଳ ପ୍ରସାଦସ୍ଥିତ ହିଙ୍ଗୁଳା ମନ୍ଦିର ନିକଟସ୍ଥ ଅବତରଣ କରିବା ପରେ ମାଆଙ୍କୁ ଦର୍ଶନ କରିଥିଲେ ବୋଲି ସୂଚନା ରହୁଛି। ଏଠାରେ ମନ୍ଦିର ଉନ୍ନତି ପ୍ରସଙ୍ଗରେ ଆଲୋଚନା ମଧ୍ୟ କରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତାକୁ ନେଇ ଦୁର୍ନୀତିଗ୍ରସ୍ତଙ୍କ ଉପରେ ବାଜିଛି ଲୋକାୟୁକ୍ତଙ୍କର ଛାଟ। ଢେଙ୍କାନାଳ ଜିଲ୍ଲାରେ 10 ଅଯୋଗ୍ୟ ହିତାଧିକାରୀ ଧରାପଡ଼ିବା ସହିତ ଅନୁଦାନ ଅର୍ଥ ଫେରାଇବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି ଲୋକାୟୁକ୍ତ। ଗତ 2019-20 ଆର୍ଥିକ ବର୍ଷରେ ହିନ୍ଦୁଳ ବ୍ଲକ ଗଣ୍ଡାନାଳି ପଞ୍ଚାୟତରେ ହୋଇଥିବା ଏଭଳି ଦୁର୍ନୀତି ସାମ୍ନାକୁ ଆସିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 50 ଦିନର ଧାରଣା ପରେ ବି ଶୁଣିଲେନି ସରକାର, ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବେଗୁନିଆ ବନ୍ଦ। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଣତ କରିବା ଦାବିରେ ବେଗୁନିଆ ସ୍ୱାସ୍ଥ୍ୟ କ୍ରିୟାନୁଷ୍ଠାନ କମିଟି 50 ଦିନ ଧରି ଧାରଣାରେ ବସିବା ପରେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବେଗୁନିଆ ବନ୍ଦ ଡାକରା ହୋଇଛି। କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବେଗୁନିଆ ଦେଇ ଯାଇଥିବା ଖୋର୍ଦ୍ଧା, ବଲାଙ୍ଗୀର,
57 नंबर जातीय राजपथ को अवरोध करा जाइछि। बेगुनिया बाजार सहित विभिन्न अनुष्ठान मध्य बंद रहिछि। खोर्धा जिला बेगुनिया ब्लॉक रे थिबा प्राथमिक स्वास्थ्य केंद्र टी स्थानीय अंचल रो जनसाधारण को स्वास्थ्य सेवा जगाई बारे विफल हेउतबारु एहा को गोष्ठी स्वास्थ्य केंद्र रे परिणत करबा को बेगुनिया स्वास्थ्य क्रियानुष्ठान कमिटी दाबी करि आसुछि। विधानसभा गृह कमिटी स्वास्थ्य मंत्री ओ विरोध दल नेता आसी प्रतिश्रुति देइतिले हे ता प्रतारणा पालटी थिबारु एबे जनसाधारण निज दाबी हासिल करबा को चरम पदक्षेप नेबा पई बाध्य होइचंती बुली क्रियानुष्ठान कमिटी पक्षरु कुहा जाइछि। एथिपाई जहाँ भी किसी परिस्थिति सृष्टि हेब से सरकार दायी रे बोली कमिटी पक्षर कहुई। परवर्ती अपडेट रोचे पाने भाषुची उत्तर भारत किसी दिन है लग रही लगाण वर्षा दिल्ली रु काश्मीर जाए विभिन्न राज्य में सृष्टि होती जल प्रलय वर्षा और बनार हिमाचल प्रदेश यूपी उत्तराखंड पंजाब जम्मू काश्मीर स्थित गंभीर रही एकाधिक नदी विपद संकेत उपरे प्रभावित होता सूचना रोचे। एपरी स्थिति एवं उत्तर भारत स्थिति में सुधार आसवा पर लगुन देखापी मिलूँ कारण आसंता दुई दिन पर्यंत विभिन्न राज्य में भीषण वर्षा होगा नहीं पापाग विभाग सतर्क कराई। परवर्ती अपडेट रोचे जम्मू काश्मीर और लद्दाख में प्रबल वर्षा सांग को तुषारपात दुई जवान समेत पांच मृत्यु होता सूचना रोचे। परवर्ती अपडेट रोचे अधारू तालीम छाड़ अग्निवीर मैंने अग्निपथ स्कीम को कांग्रेस समालोचना होता सूचना रोचे। सूचना मुताबक प्रथम ब्याच रे 50 रु अधिक प्रार्थी अधारू तालीम छाड़ पलाई कारण एम अन्य स्थान में भल सुजोग पाई। अग्निवीर निजुक्ति नियम कौन नियम ना जहाद्वारा अधारू तालीम छाड़ प्रार्थी मान रोक पार तो अलका जगार जो भल सुजोग निजुक्ति पाँच अग्निवीर मैंने से मानकर चाकरी छाड़ा देखा मिलू। परवर्ती अपडेट रोचे हिताधिकारी चाउल को हड़प करे डिलर 11 जन डिलर विरुद्ध कार्यानुष्ठान दाबी। बीजेपी युव मोर्चा पक्षर पीडीएस दुर्नीति नहीं सांबादिक सम्मेलन अनुष्ठित डिलर विरुद्ध कार्यानुष्ठान दाबी करम युव मोर्चार कार्यकर्ता दायित्व जिते बड़े 11 डिलर पाखे इनक्वारी हेला जून मासर संपूर्ण 650 क्विंटाल चाउल से माने हड़प करथिबा सूचना रोचे। केवल से नुहे एथिरे दिव्यांगों चाउल रही जदि आपण माने राशन कार्ड देखिबे प्रति राशन कार्ड रे जून मासर चाउल लोकों को प्रदान करा जाय नाही पाखापाखी 20 लाख टंकार चाउल से माने हड़प करथिबा बीजेपी युव मोर्चा पक्षर दाबी होइथिबा सूचना रोचे जोटा नवरंगपुर देखा मिलूँ। परवर्ती अपडेट रोचे प्लास्टिक रे भरी जाइछि समुद्र डेड जोन रे 400 स्थान थिबा सूचना रोचे। संपूर्ण समुद्र वर्तमान प्लास्टिक रे भरी रही मनीष जो भाई समुद्र पानी को नष्ट ता आगामी भविष्य में भयंकर हेबी देखापी मिलूँ। परवर्ती अपडेट रोचे आउपादे आगेला मेट्रो प्रकल्प भुवनेश्वर कटक मेट्रो रेल प्रकल्प आरंभ हो भूमि वैषयिक जांच दिल्ली मेट्रो रेल कॉर्पोरेशन बा डीएमआरसी सहायता रे सर्वे चली प्रथम पर्यायर त्रिशूलिया नंदनकानन मध्य आरंभ हो जांच डीएमआरसी भुवनेश्वर मेट्रो रेल प्रोजेक्ट पाई डीपीआर प्रस्तुति दायित्व नहीं सूचना रोचे। परवर्ती अपडेट रोचे सुनादर को लेकिन ओडिशा राजधानी भुवनेश्वर आज 22 कैरेट सुना मूल्य 10 ग्राम प्रति 54,550 टंका थिबा बेले 24 कैरेट सुना मूल्य 10 ग्राम प्रति 68,510 टंका थिबा लक्ष्य करा जाइछि। परवर्ती अपडेट रोचे टमाटो केजी मात्र 20 टंका आपण माने भावुथुबे आमे थट्टा करुछु बोली कारण एबे बजार रे टमाटो दर आकाश छुआ आउ एहारी मध्य रे जदि खबर आसीबो जे मात्र 20 टंका रे टमाटो मिलुछि ताले बहुत आश्चर्य लागिबो किंतु एहा सत कथा अटे। तमिलनाडुर एक परिवा दोकानी केवल 20 टंकार टमाटो बिक्री करी अंचल चर्चार केन्द्रबिंदु होता सूचना रही तेज दोकानी एने कहते एपरी निष्पत्ति द्वारा तांको क्षति सहवापी पड़ी। परवर्ती अपडेट रोचे प्रधानमंत्री मोदी फ्रांस ग्रस्तर आसीपे खुशी खबर बढ़ भारतीय नौसेनार बल भारतीय नौसेना को मिल 26 राफेल एम फाइटर जेट बोली तथ्य रोचे। परवर्ती अपडेट रोचे भारतीय रेल उपर बनार प्रभाव 17 ट्रेन को बातिल करा जाइथिबा सूचना रोचे। देशर विभिन्न स्थान में प्रबल वर्षा लागी रही
ବର୍ଷା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଇ ବିପଦ ସଂକେତ ନିକଟରେ ପହଞ୍ଚିଛି। ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତାଘାଟ, ରେଳ ଧାରଣା, ଚାଷ ଜମି ସବୁକିଛି ଜଳାର୍ଣ୍ଣବ ହୋଇପଡ଼ିଛି, ଯାହାର ପ୍ରଭାବ ଭାରତୀୟ ରେଲୱେର ଟ୍ରେନ୍ ଉପରେ ପଡ଼ିଥିବା ସୂଚନା ରହୁଛି। ପ୍ରବଳ ବର୍ଷା ଯୋଗୁଁ ଟ୍ରେନ୍ ବାତିଲ ହୋଇଥିବା ସୂଚନା ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବାକୁ ଚାହୁଁଛନ୍ତି, ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯେଉଁଠି ପ୍ରତି ରେଫର ଆପଣଙ୍କୁ 100 ଟଙ୍କା ମିଳିବ, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ ଅଛି, ଡାଉନଲୋଡ଼ କରିକି ପଇସା କମାନ୍ତୁ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।